ଆପଣଙ୍କ ଜୀବନରେ ଯେତେ ବି ଟଙ୍କା ପଇସା ଥାଉ ନା କାହିଁକି, ଯଦି ଆପଣଙ୍କ ଜୀବନରେ ସୁଖ ଆନନ୍ଦ ନାହିଁ ତାହେଲେ ସେ ଟଙ୍କା ପଇସା ଆପଣଙ୍କର କିଛି କାମରେ ନାହିଁ। ଆପଣଙ୍କର ଜୀବନ ମୂଲ୍ୟହୀନ। ଯଦି ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ଏମିତି ଭିଡ଼ିଓ ନେଇ ଆସିବି। ଆମେ ଖୁସିରେ ରହିବା ପାଇଁ କେତେ ପରିଶ୍ରମ କରୁଛୁ, କିନ୍ତୁ ଆମେ କାହିଁକି ଖୁସିରେ ରହିପାରୁନି? ଆମେ ଭାବିଥାଉ ମୁଁ ଯଦି ପରୀକ୍ଷାରେ ପାସ୍ ହୋଇଯିବି ତାହେଲେ ମୋତେ ବହୁତ ଖୁସି ମିଳିବ। କିନ୍ତୁ ଆମକୁ ଖୁସି ମିଳିଥାଏ କି? ପରୀକ୍ଷାରେ ପାସ୍ ହେଲା ପରେ କେମିତି ଚାକିରିଟିଏ ମିଳିବ ତା ଚିନ୍ତା। ଏମିତି ଭାବରେ ଆମର ସମସ୍ୟା ଲାଗି ରହିଥାଏ ଓ ସେହି ସମସ୍ୟାରେ ପଡ଼ି ଆମେ ଆମର ଖୁସିକୁ ଭୁଲି ଯାଇଥାଉ। ତାହେଲେ ଆମେ କ'ଣ କଲେ ସବୁଦିନ ଖୁସିରେ ରହିପାରିବା? କ'ଣ ଏମିତି ଉପାୟ ଅଛି ଯେ ଆମେ ସବୁଦିନ ଖୁସିରେ ରହିପାରିବା? ହଁ ଭାଇମାନେ, ଏମିତି ଉପାୟ ଅଛି। ଏହି ଉପାୟକୁ ପାଳନ କରିବେ ତାହେଲେ ନିଶ୍ଚୟ ଆପଣ ସବୁଦିନ ପାଇଁ ଖୁସିରେ ରହିପାରିବେ। ଆପଣ କେବେ ବି କ୍ରୋଧ କରନ୍ତୁ ନାହିଁ। କାହିଁକି ନା କ୍ରୋଧ ହେଉଛି ସୁଖ ଆନନ୍ଦର ଶତ୍ରୁ। ଆପଣ ଯେଉଁ ବାକ୍ୟ କ୍ରୋଧରେ କହୁଛନ୍ତି ସେହି ବାକ୍ୟ ଶାନ୍ତି ଓ ଆନନ୍ଦ ମନରେ କୁହନ୍ତୁ। ଆପଣ ଆନନ୍ଦରେ କହିବା ଦ୍ୱାରା ଆପଣଙ୍କର ଦୁଇଟି ଲାଭ ମଧ୍ୟ ଅଛି। ପ୍ରଥମେ ଆପଣଙ୍କ ମନରେ ଶାନ୍ତି ଭରିବ ଓ କ୍ରୋଧ ଆସିବ ନାହିଁ, ଯାହା ଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଦ୍ୱିତୀୟରେ ଆପଣ ଯାହାକୁ ରାଗିବା ବଦଳରେ ଖୁସିର ସହିତ କଥା ହୋଇଥିବାରୁ ତାଙ୍କ ନଜରରେ ଆପଣ ଜଣେ ଭଲ ଲୋକ ବୋଲି ପରିଚିତ ହୋଇପାରିବ ଓ ଆପଣଙ୍କ କଥା ମଧ୍ୟ ମାନିବ। ତାହେଲେ ଆପଣ କାହିଁକି ରାଗିବେ? ଆପଣ ସମସ୍ତ କାର୍ଯ୍ୟ ଖୁସି ମନରେ କରନ୍ତୁ। ଆପଣଙ୍କ ଜୀବନରେ ସବୁବେଳେ ଖୁସିର ଆଲୁଅ ରହିବ। ଏହି କଥାକୁ ଆପଣ ନିଜେ ଚିନ୍ତା କରନ୍ତୁ। କ'ଣ ଆପଣ ଚାହିଁଲେ ସବୁ କାର୍ଯ୍ୟ ଆନନ୍ଦରେ କରିପାରିବେ ନାହିଁ? ଯଦି ଆପଣ ଆନନ୍ଦ ମନରେ ସବୁ କାର୍ଯ୍ୟ କରିପାରିବେ ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଭିଡ଼ିଓ ଯଦି ଟିକିଏ ମଧ୍ୟ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଏମିତି ଖୁସିରେ ରହିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଭେଟ ହେବ ପୁଣି ନୂଆ ଅଧ୍ୟାୟରେ। ଥ୍ୟାଙ୍କ ୟୁ।